ବଟ୍ ମୁଁ ଗୋଟେ ଭେଷିଆ ନାହିଁ କି ମୁଁ ମୋ ପିଲାକୁ ଭେଷିଆ କାମ କରିକି ଦେଖନ୍ତୁ, ମାନେ ମୋ ଶାଶୁ ଯେଉଁ କି ଭାଷାରେ ମୋତେ ମାନେ ଲେଡ଼ିଜ୍ମାନଙ୍କୁ ବି ଗାଳି କରୁଛନ୍ତି, ଅପନିନ୍ଦା କରୁଛନ୍ତି କି କହୁଛନ୍ତି କ'ଣ, ମୋତେ କହିଲେ କି ଲେଡ଼ିଜ୍ ଲୋକ ଯେଉଁ ତୋ ପେଟରେ ଯେଉଁ ପିଲା ବାହାରିଛି ପିଲା ହେଇଛି ଆମର ନାରୀ ଜାତିକି ଅପନିନ୍ଦା, ତୁ ଗୋଟେ ଭେଷିଆ ଏ ଟାଇପ୍ର ଯେଉଁ କଥାବାର୍ତ୍ତା କରୁଛନ୍ତି ସେଇଠୁ ମୋ ଗୋଟେ ହାର୍ଟ ବ୍ରେକ୍ ହେଇଛି। ଆଜିକି ତ 27 ଦିନ ହେଲାଣି, ଫିର୍ ବି ଦେଖନ୍ତୁ ମୁଁ ତ ପିସ୍ ମେଣ୍ଟେନ୍ କରିକରି ଆସିଥିଲି, ଫିର୍ ବି ତାଙ୍କେ ମୋ ସାଙ୍ଗରେ ଯୁକ୍ତିତର ସବୁ କଥାରେ ଖାଲି ଖାଲିରେ ତାଙ୍କେ କିଛି ବି କରୁଥିଲେ। ଆପଣ ଦେଖୁଥିଲେ ଏକ ଦିନ ଦିଏ ଆସିଲେ କୁକୁର ରୁମ ଏଟା ସେଟା ସବୁ କହୁଥିଲେ, ଫିର୍ ବି ଆଉ ମୁଁ ଏଥିରେ କୁକୁର ରୁମ ପକାନ୍ତୁ କି କ'ଣ କରନ୍ତୁ, ଆଉ ତାଙ୍କୁ ଏଥର କିଛି କହିବେନି କି କିଛି କାହାକୁ କିଛି କହିବେନି, ଯେହେତୁ ବହୁତ କିଛି ଯଦି ହେଉଛି ସେତେବେଳେ ପୋଲିସ ପ୍ରୋଟେକ୍ସନ୍ ଅଛନ୍ତି, ତାଙ୍କୁ ଜଣେଇବି ଯାହା କିଛି ଜଣେଇକି ବି ଥିଲି, ଫିର୍ ବି ୱିଥ୍ ପୋଲିସ ପ୍ରୋଟେକ୍ସନ୍ ବି ଥାଇକି ହେଲେ ତାଙ୍କେ ମାନେ ଅନ୍ନେସେସରୀ କାମ ଯାକ ନ୍ୟୁସେନ୍ସ କାମ ଯାକ କରୁଛନ୍ତି, ପ୍ଲସ୍ ଗାଳି ତ ଆପଣ ଦେଖୁଥିବେ ଯେଉଁ ପ୍ରକାର ଗାଳି ମୁଁ ମାନେ ପାଟିରେ ଧରିପାରିବିନି, ଫିର୍ ବି ହେଲେ ମୁଁ କିଛି ଏତେ କହିବାର ନାହିଁ, ଦେନ୍ ଯାହା ହେବ ମୁଁ ତ ସାଇଲେନ୍ସ ମେଣ୍ଟେନ୍ କରି ଯେହେତୁ ଦେଖନ୍ତୁ ମୁଁ କହି ତ ସମସ୍ତଙ୍କୁ ଥକିଗଲି, ମୁଁ ବହୁତ ମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରି ଦେଖନ୍ତୁ ଏପର୍ଯ୍ୟନ୍ତ ମୋ ପାଖକୁ କିଏ ବି ଆସିଲେନି, ସମସ୍ତଙ୍କୁ ରିକ୍ୱେଷ୍ଟ କଲି କିଏ ବି ଆସୁନାହାନ୍ତି କରୁନାହାନ୍ତି, ମୋ ଦୁଃଖଟା ବୁଝିଲେନି ଯେହେତୁ, ଆଉ ମୁଁ କ'ଣ କରିବି, ମୁଁ ଭାବୁଛି କି ନାହିଁ ମୁଁ ଯେମିତି ସାଇଲେଣ୍ଟ ଏବେ ମୁଁ ରହିବାକୁ ଚାହୁଁଛି, ଆଉ କହି ତ ଥକିଗଲି, ଯେହେତୁ ଥକିଗଲି ମିନ୍ସ ଆଉ ମୁଁ ଚାହୁଁନି। ନାଇଁ, ପ୍ରମିଳା ମାସ ମୋ ସହିତ ଅଛନ୍ତି, ଆଉ ତାଙ୍କେ ବି ତ ପିସ୍ ମାନେ ପିସ୍ ମେଣ୍ଟେନ୍ କରିବେ ମୋ ସହିତ, ଯେହେତୁ ପିସ୍ ମେଣ୍ଟେନ୍ କରିକି ଆମେ ଗୋଟେ ମାନେ ଯେମିତି ନ୍ୟାୟ ପାଇଁ ବି ଭିକ୍ଷା ମାଗୁଛେ ସେମିତି ନ୍ୟାୟରେ ଭିକ୍ଷା ମାଗୁଥିବି, ପିସ୍ରେ ମାଗୁଥିବି, ଯେଉଁ ହଉ ହଲ୍ଲା କରିକି ଯେଉଁ ଜୋର ପାଟିରେ କହିକି ମାନେ ସବୁ ଜିନିଷ ଯାହା ଥିଲା ମୁଁ ସବୁ ଜିନିଷ ବାହାର କରି ସବୁ ଜିନିଷ ଜଣେଇଦେଲି, ତା ବାଦେ ବି ମୋ ଦୁଃଖ ଯେହେତୁ କିଏ ଶୁଣୁନାହାନ୍ତି ବୁଝୁନାହାନ୍ତି, ଆଉ ମୁଁ ତ ଆଉ କିଛି କରିପାରିବିନି, ମୁଁ ଖାଲି ଗୋଟେଇ ଆଶା କରୁଛି ଭଗବାନ ପାଖରେ, ଆଉ ସାଇ ବାସିନ୍ଦା, ଆଉ ଦେଖନ୍ତୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେଉଁ ପବ୍ଲିକ ଅଛନ୍ତି ମୋର ଲେବର ଭାଇଯାକ ଏଇଠୁ ଅଛନ୍ତି, ନେକ୍ସଟ ବରହମପୁର ବାସିନ୍ଦା, ଓଡ଼ିଶା ବାସିନ୍ଦା, ଆଉ ଦୀପକ ପଟ୍ଟନାୟକ ସାର୍ ଅଛନ୍ତି, ଯେହେତୁ 30 ତାରିଖକୁ ମୁଁ ୱେଟ୍ କରିଛି, ଆଉ ମୁଁ ସାଇଲେଣ୍ଟଲି ଏମିତି ପିସ୍ଫୁଲି ବସିଛି, ଆଉ ଏନିଥିଙ୍ଗ ଯଦି ଘଟିଲା ଆଉ ମାନେ ମୁଁ ଖାଲି ପୋଲିସ ପ୍ରୋଟେକ୍ସନ୍କୁ ଜଣେଇବି, ସିଏ ଜଣେଇବେ ISC ସାର୍ଙ୍କୁ, ମୁଁ ଏତିକି ହିଁ କହିପାରିବି, ଆଉ ଅଧିକ କିଛି ତ ମାନେ ଆଉ କ'ଣ କରି, ଯଦି କିଛି ହେଲା ଖାଲି ପ୍ରୋଟେକ୍ସନ୍ ହୁଏ। ଦେଖନ୍ତୁ ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି ସେତେ ପର୍ଯ୍ୟନ୍ତ ମୁଁ ମାନେ ଏମିତି ଲଢ଼ୁଥିବି, ବଟ୍ ମୁଁ ଚାହୁଁଛି ପିସ୍ଲି, ଯେହେତୁ ଦେଖନ୍ତୁ ମୋତେ ବହୁତ ପେନ୍ଫୁଲ୍ ହେଲା ଯେଉଁ ଭାଷାରେ ମୋତେ ଯେଉଁ ଭେଷିଆ ଭାଷାଟା ଯେଉଁ ମୋତେ ୟୁଜ୍ କରିକି ମୋତେ କହିଲେ ମୋତେ ମୋ ପୁଅକୁ, ସେଇଠୁ ମୋର ଗୋଟେ ମାନେ ଅପନିନ୍ଦା ହେଲି, ଗୋଟେ ନାରୀକୁ ଅପନିନ୍ଦା କରୁଛନ୍ତି, ଆଉ ଗୋଟେ ଯେହେତୁ ଆମେ ଗୋଟେ ମାଆଠୁ ହିଁ ତ ସବୁ ଦୁନିଆ ଷ୍ଟାର୍ଟ ହେଇଛି, ତ ଗୋଟେ ମାଆକୁ ଯଦି ଆପଣ ମାନେ ମାନେ ଦୁଇ ଅକ୍ଷର ଭାଷାରେ ଗାଳି କରୁଛନ୍ତି, ଆଉ ଗୋଟେ ନାରୀକୁ ନାରୀ ହିଁ ଗାଳି କରୁଛି, କ'ଣ ସହଯୋଗ କରିବେ, ଉଲ୍ଟା ନାରୀକୁ ଭେଷିଆ, ଗୋଟେ ମାଆକୁ ଭେଷିଆ, ପିଲାକୁ ଭେଷିଆ ପେଟରେ ଜନ୍ମ ହୋଇଛୁ, କେତେ ବଡ଼ ଅପନନ୍ଦ ହେଇଛି ମୋତେ, ଗୋଟେ ଏତେ ପେନ୍ଫୁଲ୍ ହେଲା ଯେଉଁଟାକି ସେଇ ପେନ୍ଫୁଲ୍ରୁ ମୋ ମାନେ ଭାବୁଛି ମୁଁ ଦେଖନ୍ତୁ ମୋ ଯେଉଁ ଛୁଆ ଅଛି ଛୋଟ ଛୁଆଟା ତାକୁ ତ କିଛି ଜଣା ନାହିଁ, ଫିର୍ ବି ମୁଁ କ'ଣ ମାନେ କଷ୍ଟ କରିକି ତାକୁ ଯାହା ମୁଁ କରିପାରୁଛି ମୁଁ କରିଛି, ବଟ୍ ମୁଁ ଗୋଟେ ଭେଷିଆ ନାହିଁ କି ମୁଁ ମୋ ପିଲାକୁ ଭେଷିଆ କାମ କରିକି
ଦେଖନ୍ତୁ ମାନେ ମୋ ଶାଶୁ ଯେଉଁ କି ଭାଷାରେ ମୋତେ ମାନେ ଲେଡ଼ିଜ୍ ଲେଡ଼ିଜ୍ମାନଙ୍କୁ ବି ଗାଳି କରୁଛନ୍ତି, ଅପନିନ୍ଦା କରୁଛନ୍ତି କି କହୁଛନ୍ତି କ'ଣ, ମୋତେ କହିଲେ କି ଲେଡ଼ିଜ୍ ଲୋକ ଯେଉଁ ତୋ ପେଟରେ ଯେଉଁ ପିଲା ବାହାରିଛି ପିଲା ହେଇଛି ଆମର ନାରୀ ଜାତିକି ଅପନିନ୍ଦା, ତୁ ଗୋଟେ ଭେସିଆ ଏ ଟାଇପ୍ର ଯେଉଁ କଥାବାର୍ତ୍ତା କରୁଛନ୍ତି, ସେଇଠୁ ମୋ ଗୋଟେ ହାର୍ଟ ବ୍ରେକ୍ ହେଇଛି। ଆଉ ଏତେ ସମସ୍ତଙ୍କୁ ଜଣେଇଲା ପରେ ବି ମୋ ଦୁଃଖ କିଏ ବୁଝୁନାହାନ୍ତି କରୁନାହାନ୍ତି, ଆଉ ମୁଁ ଏମିତି ହିଁ ବସିଛି ଯେତେ ପର୍ଯ୍ୟନ୍ତ। ମୁଁ ଖାଲି ଚାହୁଁଛି ମୋ ପୁଅକୁ ହିଁ ନ୍ୟାୟ ମିଳୁ, ମୁଁ ଚାହୁଁନି କି ମାନେ ପଇସା ପତ୍ର ଏଇସବୁ ତ ମୋତେ କିଛି ଦରକାର ନାହିଁ। ଆଗରୁ ବି ପିସ୍ ମେଣ୍ଟେନ୍ କରିକି ଅଛି, ଦେଖନ୍ତୁ ସବୁ ପ୍ରକାର ପିସ୍ ମେଣ୍ଟେନ୍ କରିଛି, ଏବେ ଆହୁରି ଅଧିକ ପିସ୍ ମେଣ୍ଟେନ୍ କରି ଯେହେତୁ ବହୁତ ହଟ୍ ହେଇଛି। ଆଉ ମୁଁ ଏମିତି ବସିଛି ଯେତେ ପର୍ଯ୍ୟନ୍ତ ପ୍ରମିଳା ମା ଅଛନ୍ତି, ମୁଁ ଅଛି, ଆଉ ଗୋଟେ ବିଶ୍ୱାସରେ ଅଛି କି ଆସନ୍ତା 30 ତାରିଖ ଯେଉଁ କୋର୍ଟର ଆଦେଶ କ'ଣ ଆସିବ କି ହିୟରିଂ ଅଛି, କ'ଣ ହିୟରିଂ ଭଗବାନ ଯାହା କରିବେ କରିବେ। ଯେନ୍ ଡିଏନ୍ଏ ତ ଯେଉଁ ପଜିଟିଭ୍ ଆସିଛି, ଏବେ ଯେଉଁ ଗୋଟେ ହିୟରିଂ ଆସିବ ତା ଉପରେ ମୁଁ ମାନେ ୱେଇଟ୍ କରିଛି, ଦେଖାଯାଉ କ'ଣ ହେଉଛି।